ଖ୍ରୀଷ୍ଟପୂର୍ବ 399 ଏଥେନ୍ସ ସହର। ଆଦିମ ଯୁଗର ସବୁଠାରୁ ଶକ୍ତିଶାଳୀ ଗଣତାନ୍ତ୍ରିକ ବ୍ୟବସ୍ଥା ସେଦିନ ମାନବ ଇତିହାସର ସବୁଠାରୁ ନିନ୍ଦନୀୟ ନିଷ୍ପତ୍ତି ନେବାକୁ ପ୍ରସ୍ତୁତ ହେଉଥିଲା। 501 ସାଧାରଣ ନାଗରିକଙ୍କୁ ନେଇ ଗଠିତ ହୋଇଥିବା ବିଚାରକ ମଣ୍ଡଳୀ ଏକାଠି ହୋଇଥିଲେ ଏଥେନ୍ସର ବିଶାଳ ନ୍ୟାୟାଳୟରେ। ସେମାନଙ୍କ କୋଳାହଳରେ ଥରି ଉଠୁଥିଲା ପ୍ରାଚୀର ମାନ। ହେଲେ ସେହି କୋଳାହଳକୁ ଭ୍ରୂକ୍ଷେପ ନ କରି ଅପରାଧୀ ବେଶରେ ସଜା ହୋଇ ଠିଆ ହୋଇଥିଲା ଜଣେ 70 ବର୍ଷୀୟ ବୃଦ୍ଧ। ଫୁଙ୍ଗୁଳା ପାଦ ଦୁଇଟା ତାର ମଳିଛିଆ ଦେଖାଯାଉଥିଲା। ଜୋତା ପିନ୍ଧିବା ସେ ବହୁତ ଦିନରୁ ଛାଡ଼ି ଦେଇଥିଲା। ପୋଷାକ ଅତି ସାଧାରଣ। ଜଣେ ଅସୁନ୍ଦର କଦାକାର ପୁରୁଷ ଭାବେ ସେ ଏଥେନ୍ସରେ ପ୍ରସିଦ୍ଧ ଥିଲା। ଅସ୍ୱାଭାବିକ ଭାବେ ବଡ଼ ଆଉ ଚେପ୍ଟା ନାକ, ଗୋଲ ମୁହଁରେ ଦୁଇଟା ଢିମା ଢିମା ଆଖି ଆଉ ଶରୀର ଜଣେ ବୃଦ୍ଧ ସୈନିକର। ଲୋକଟିର ନାଁ ସକ୍ରେଟିସ୍। ତାର ଅପରାଧ ଏଥେନ୍ସର ଯୁବକମାନଙ୍କୁ ପ୍ରଦୂଷିତ କରିବା, ଅଧାର୍ମିକତା, ରାଜ୍ୟର ସର୍ବମାନ୍ୟ ଦେବତାମାନଙ୍କୁ ସମ୍ମାନ ନ କରିବା, ଆଉ ସବୁରି ମୂଳରେ ମୁଖ୍ୟ ଅପରାଧ ଅଦରକାରୀ ପ୍ରଶ୍ନ ସବୁ ପଚାରିବା। ପ୍ରଶ୍ନ ପଚାରି ରାଜ୍ୟର ପ୍ରମୁଖ ବ୍ୟକ୍ତିଗଣଙ୍କୁ ଅପମାନିତ କରିବା। ଏକ ପ୍ରମୁଖ ପ୍ରଶ୍ନ ଯାହା ମୂଳତଃ ସଭିଙ୍କୁ ବିବ୍ରତ ଆଉ ଅପମାନିତ କରୁଥିଲା ତାହା ଥିଲା, ତୁମେ କେମିତି ଜାଣ ଯେ ତୁମେ ନିଜ କର୍ମରେ ଅଭିଜ୍ଞ? କେବଳ ପଦବୀରେ ଅଛ ବୋଲି କ'ଣ ତୁମେ ଜ୍ଞାନୀ ପଦବାଚ୍ୟ? ଆମେ କାହିଁକି ତୁମକୁ ମୂର୍ଖ ମନେ ନ କରିବୁ? ବୁଢ଼ା ସକ୍ରେଟିସ୍ ସମସ୍ତଙ୍କୁ ପ୍ରଶ୍ନ କରୁଥିଲା। ରାଜ୍ୟକୁ ବାହାର ଶତ୍ରୁଙ୍କ କବଳରୁ ରକ୍ଷା କରୁଥିବା ସେନାପତିମାନଙ୍କୁ, ରାଜନେତାମାନଙ୍କୁ, କବିମାନଙ୍କୁ, ବିଶିଷ୍ଟ ଶିଳ୍ପୀମାନଙ୍କୁ, ସମସ୍ତଙ୍କୁ। ରାଜନେତାଙ୍କୁ ନ୍ୟାୟ ସମ୍ବନ୍ଧୀୟ ପ୍ରଶ୍ନ ପଚାରି ବିବ୍ରତ କରୁଥିଲା। ସେନାପତିଙ୍କୁ ସାହସ ଆଉ ଦେଶପ୍ରେମର ସଂଜ୍ଞା ପଚାରି ଅପମାନିତ କରୁଥିଲା। କବିଙ୍କୁ ସୌନ୍ଦର୍ଯ୍ୟ ସମ୍ବନ୍ଧୀୟ ପ୍ରଶ୍ନ ବାଣରେ ଆହତ କରୁଥିଲା। ଆଉ ସକ୍ରେଟିସ୍ ତାର ପ୍ରଶ୍ନ କରିବା କାର୍ଯ୍ୟକ୍ରମ ଭିଡ଼ ଭିତରେ କରୁଥିଲା। ଲୋକଙ୍କୁ ଜମା କରି କରୁଥିଲା। ଯେତେବେଳେ ତାର ତଥାକଥିତ ବିତଣ୍ଡା ପ୍ରଶ୍ନର ଉତ୍ତର କେହି ଦେଇପାରୁନଥିଲେ, ସେମାନେ ଅପମାନ ବୋଧ କରୁଥିଲେ। ଏଥେନ୍ସର ଯୁବକ ସେମାନଙ୍କ ଉପରେ ହସୁଥିଲେ, ତାଚ୍ଛଲ୍ୟ କରୁଥିଲେ। ଏଥେନ୍ସର ସମ୍ଭ୍ରାନ୍ତ ବର୍ଗଙ୍କ ପାଇଁ ଏସବୁ ଅତିରିକ୍ତ ମନେ ହେଲା, ଅତ୍ୟଧିକ ମନେ ହେଲା। ଏବେ ନ୍ୟାୟାଳୟରେ ସକ୍ରେଟିସ୍କୁ ନିଜର ପକ୍ଷ ରଖିବାକୁ ଆଦେଶ ଦିଆଗଲା। ସେ କଦାକାର ବୃଦ୍ଧ ବିଦ୍ରୋହୀ ଜୀବନର ଦାନ ମାଗିଲାନି, କ୍ଷମା ପ୍ରାର୍ଥନା ବି କଲାନି। ଓଲଟା କହିଲା, ମୁଁ ପ୍ରଶ୍ନ ପଚାରିବା ବନ୍ଦ କରିବି ନାହିଁ। ଯଦି ମୋତେ କେବଳ ସେଇ ସର୍ତ୍ତରେ ମୁକ୍ତି ଦିଆଯାଏ, ତେବେ ମଧ୍ୟ ମୁଁ ସର୍ତ୍ତ ପାଳନ କରିବି ନାହିଁ। କାରଣ ଯେଉଁ ଜୀବନରେ ପରୀକ୍ଷା ଆଉ ଅନୁଶୀଳନର ସୁଯୋଗ ନାହିଁ, ସେ ଜୀବନ ମୂଲ୍ୟହୀନ। 501 ନାଗରିକଙ୍କ ଦ୍ୱାରା ଗଠିତ ବିଚାରକ ମଣ୍ଡଳୀକୁ ଭୋଟ କରିବାକୁ କୁହାଗଲା। 280 ଜଣ ସକ୍ରେଟିସ୍ଙ୍କ ବିପକ୍ଷରେ ମତଦାନ କଲେ। ସକ୍ରେଟିସ୍କୁ ମୃତ୍ୟୁଦଣ୍ଡ ଦିଆଗଲା। ସକ୍ରେଟିସ୍ ଉପରେ ଏହାର କୌଣସି ପ୍ରଭାବ ପଡ଼ିଲା ନାହିଁ। ମୁକ୍ତିର ଆକାଂକ୍ଷା ବା ମୃତ୍ୟୁର ଭୟ ତାକୁ କିଛି ବି ଆକ୍ରାନ୍ତ କରିପାରିଲା ନାହିଁ। ସେ ନିଜର ବନ୍ଦୀ ଜୀବନ ବିତାଇଲା ଆଉ ନିର୍ଦ୍ଦିଷ୍ଟ ଦିନରେ ହେମଲକ୍ ନାମକ ବିଷପାନ କରି ଶାନ୍ତିରେ ମୃତ୍ୟୁକୁ ଆଦରି ନେଲା। ସେଦିନ ସେହି ନ୍ୟାୟାଳୟଠାରୁ ଆରମ୍ଭ କରି କାରାଗୃହରେ ମୃତ୍ୟୁର ଶେଷ ସନ୍ଧ୍ୟା ପର୍ଯ୍ୟନ୍ତ ସକ୍ରେଟିସ୍ ପାଖେ ପାଖେ ଥିଲା ଜଣେ 28 ବର୍ଷୀୟ ଯୁବକ। ତାକୁ ଦୂରରୁ ଦେଖୁଥିଲା, ତା ପାଖରେ ବସି ସବୁ କଥା ଶୁଣୁଥିଲା। ପାଖାପାଖି 10 ବର୍ଷ ଧରି ସକ୍ରେଟିସ୍ର ଶିଷ୍ୟ ଥିବା ଏହି ଯୁବକର ସ୍ୱପ୍ନ ଥିଲା ରାଜନୀତିରେ ପ୍ରବେଶ କରିବା। କିନ୍ତୁ ନିଜର ଗୁରୁକୁ ପ୍ରଶ୍ନ ପଚାରିବା ଅପରାଧରେ ମୃତ୍ୟୁକୁ ଆଦରି ନେବା ଦେଖି ତା ଜୀବନର ଗତିପଥ ବଦଳିଗଲା। ସେହି ଯୁବକର ନାମ ପ୍ଲାଟୋ। ଦୁଃଖ, କ୍ରୋଧ, ଆଶଙ୍କା ଆଉ ଅବୁଝାପଣରେ ଛଟପଟ ପ୍ଲାଟୋ ଭବିଷ୍ୟତରେ ଦୁନିଆରେ କିଛି ଶ୍ରେଷ୍ଠ ଦାର୍ଶନିକ ତତ୍ତ୍ୱର ସ୍ରଷ୍ଟା ହେବ। ଏବେ ଆମେ ଏହି ଯୁବକର କାହାଣୀ ଆରମ୍ଭ କରିବା। ନିଜକୁ ପ୍ଲାଟୋ ଜାଗାରେ ରଖି ଟିକେ ଭାବ ତ। ଜଣେ ସରଳ ନିରୀହ ବୃଦ୍ଧ ତୁମେ ଜାଣିବାରେ ସବୁଠାରୁ ଅଧିକ ଜ୍ଞାନୀ ଆଉ ବୁଦ୍ଧିମାନ ଲୋକଙ୍କୁ ଏଥିପାଇଁ ମାରି ଦିଆଗଲା ଯେ ସେ ତୁମ ବ୍ୟବସ୍ଥାକୁ ପ୍ରଶ୍ନ କରୁଥିଲା। ପ୍ରଶ୍ନ କରିବା କ'ଣ ଏତେ ବଡ଼ ଅପରାଧ? ଆଉ ସେଇ ମୃତ୍ୟୁଦଣ୍ଡ ଦିଆଗଲା ମତଦାନକୁ ଆଧାର କରି। ନିଜକୁ ବୁଦ୍ଧିମାନ ଭାବୁଥିବା 501 ଜନତା ବିଶିଷ୍ଟ ବିଚାରକ ମଣ୍ଡଳୀ ଗୋଟିଏ ସରଳ ବୃଦ୍ଧକୁ ବିଷପାନ କରି ମରିବାକୁ ଆଦେଶ ଦେଲେ।
ଏହି ବିଚାର ଗଣତନ୍ତ୍ର ବିଷୟରେ କ'ଣ ଦର୍ଶାଉଛି? କୋଳାହଳରତ ଏହି ଜନସାଧାରଣ ହାତରେ ଯେତେବେଳେ ଶାସନ ଭାର ଦେଇ ଦିଆଯିବ, କ'ଣ ଏମିତି ଅବସ୍ଥା ହେବ? ଏହି ଆଶଙ୍କାଗ୍ରସ୍ତ ଭାବୁକ ମେଣ୍ଢା ପଲ ସଦୃଶ ଗୋଟିଏ ଦଳ ବିଚାର କରିବ ସକ୍ରେଟିସର ଭାଗ୍ୟ ବିଷୟରେ। ପ୍ଲାଟୋ ନିଜର ଚିନ୍ତନ ଶକ୍ତି ଅନୁସାରେ ଏକ ସିଦ୍ଧାନ୍ତରେ ପହଞ୍ଚିଲେ। ଏ ସଂସାର ବିଶ୍ୱାସ ଯୋଗ୍ୟ ନୁହେଁ। ଯଦି ଜନମତ ନିର୍ଣ୍ଣୟ କରୁଛି ଯେ ଜ୍ଞାନ ଆଉ ଅନୁସନ୍ଧିତ୍ସା ବିପଜ୍ଜନକ, ସେହି ସଂସାରକୁ ବିଶ୍ୱାସ କ'ଣ? ସେହି ଜନମତ କ'ଣ ବିଶ୍ୱାସ ଯୋଗ୍ୟ? ଯେଉଁଠାରେ ଭାବ ପ୍ରବଣତା ଆଧାରରେ ନ୍ୟାୟ କରାଯାଏ, ତାର କ'ଣ କିଛି ସ୍ଥାୟିତ୍ୱ ଅଛି? ଏଇଠି ସବୁବେଳେ ଗୋଟିଏ ସୁନ୍ଦର ମିଛ ଗୋଟେ ଅସୁନ୍ଦର ସତ୍ୟକୁ ପରାଜିତ କରିବ। ଆମେ ବି ଦୁନିଆକୁ ଦେଖିଲେ ବୁଝିବା। କାଲି ଯେ ସୁନ୍ଦର ଲାଗୁଥିଲା ଆଜି ସେ ମଳିନ। କାଲିର ସାହସୀ ସୈନ୍ୟ ଆଜି ବାର୍ଦ୍ଧକ୍ୟ ଜର୍ଜରିତ। କାଲିର ବଳିଷ୍ଠ ସାମ୍ରାଜ୍ୟମାନ ଆଜି ଧୂଳିସାତ। ଆମେ ଯାହାକୁ ବିଶ୍ୱାସ କରୁ ସେ ବିଶ୍ୱାସଘାତକତା କରେ, ଯାହାକୁ ପ୍ରେମ କରୁ ସେ ଧୋକା ଦିଏ। ଯଦି ନିଜର ହେବାକୁ ଚେଷ୍ଟା କରେ, ସମାଜ ତାକୁ ଦୂରେଇ ଦିଏ। ଯଦି ସମାଜ ବିରୁଦ୍ଧରେ ଯାଇ ଏକ ହେବାକୁ ମନସ୍ଥ କରେ, ମୃତ୍ୟୁ ତାକୁ ଛଡ଼ାଇ ନେଇପାରେ। ଏହି ଅସ୍ଥାୟୀ ଦୁନିଆରେ ସ୍ଥାୟିତ୍ୱ କାହିଁ? ଆଉ ଏହି ପରିବର୍ତ୍ତନଶୀଳ ଦୁନିଆରେ ଅପରିବର୍ତ୍ତନୀୟ ସତ୍ୟକୁ ଖୋଜୁଥିବା ମଣିଷଟାକୁ ସମାଜ ସହ୍ୟ କରନ୍ତା କିପରି? ଉଦ୍ବେଳିତ ହୃଦୟରେ ପ୍ଲାଟୋ ପ୍ରଶ୍ନ କଲେ, ଏମିତି କିଛି ସତ୍ୟ ଅଛି କି ଯାହା କେବେ ବି ବଦଳେନି? ଆମ ଦୁନିଆରେ କିମ୍ବା ଆମ ଦୃଷ୍ଟି ଆଉ ଚିନ୍ତାଧାରାର ପରିସୀମା ଭିତରେ ଏମିତି କେଉଁଠି କିଛି ଅଛି କି ଯାହା ସତ୍ୟ, ସନାତନ, ସମ୍ପୂର୍ଣ୍ଣ ଆଉ ନିର୍ବିବାଦୀୟ? ପ୍ଲାଟୋଙ୍କ ଉତ୍ତର ହେବ ହଁ। ଆଉ ସେଇ ହଁରୁ ସୃଷ୍ଟି ହେବ ଥିଓରି ଅଫ୍ ଆଇଡିଆସ୍ ଆଣ୍ଡ ଥିଓରି ଅଫ୍ ଫର୍ମସ୍। କିଛି ସମୟ ନିଜର ମନକୁ ପଚାରିକି ଦେଖ। ତୁମେ ଦେଖିଥିବା ସବୁଠାରୁ ସୁନ୍ଦର ଚେହେରା, ସବୁଠୁ ସୁନ୍ଦରୀ ଅଭିନେତ୍ରୀ, ମଡେଲ, ଏଇମାନେ ହିଁ ତ ସମାଜରେ ସୌନ୍ଦର୍ଯ୍ୟର ପ୍ରତୀକ। ଯିଏ ଆଜି ବିଶ୍ୱର ସବୁଠାରୁ ସୁନ୍ଦରୀ ଭାବେ ସମ୍ମାନିତ, ସେ କ'ଣ ଆଜିକୁ 20 ବର୍ଷ ପରେ ଏପରି ସୁନ୍ଦରୀ ଲାଗିବ? ଆଜିକୁ 20 ବର୍ଷ ତଳେ ନିଜର ସୌନ୍ଦର୍ଯ୍ୟରେ ଦୁନିଆକୁ ଉନ୍ମାଦ କରୁଥିବା ହିରୋଇନ୍ର ସ୍ଥିତି ଆଜି କ'ଣ? ସ୍ୱାଭାବିକ ଭାବେ ଏସବୁ ଚିରସ୍ଥାୟୀ ନୁହେଁ। ସୌନ୍ଦର୍ଯ୍ୟ ବୟସ ଅନୁସାରେ ମଳିନ ପଡ଼ିଯାଏ। ପ୍ଲାଟୋ ଭାବୁଛନ୍ତି, ଯାହାକୁ ଆମେ ଆଜି ସୁନ୍ଦର କହୁଛୁ, ସେ ଆସନ୍ତାକାଲି ସୁନ୍ଦର ହୋଇ ରହୁନି, କିନ୍ତୁ ତା ସ୍ଥାନ ଅନ୍ୟ କେହି ନେଇଯାଉଛି। ସୁନ୍ଦରତା ରହୁଛି, କିନ୍ତୁ ସେ ସ୍ଥାନ ପରିବର୍ତ୍ତନ କରୁଛି। ଆମେ କହୁ ଆଜିର ସୂର୍ଯ୍ୟାସ୍ତ କେତେ ସୁନ୍ଦର, ଅଥବା କେତେ ସୁନ୍ଦର ଚିତ୍ର, କିନ୍ତୁ ସୂର୍ଯ୍ୟାସ୍ତ କ୍ଷଣସ୍ଥାୟୀ ଆଉ ଚିତ୍ର ବି। କିନ୍ତୁ ସୌନ୍ଦର୍ଯ୍ୟ ତ ସବୁବେଳେ ରହୁଛି, ସେ ଚିରସ୍ଥାୟୀ। କେତେବେଳେ ପ୍ରତିଫଳିତ ହେଉଛି କାହା ମୁଖମଣ୍ଡଳରେ, କେତେବେଳେ ସୂର୍ଯ୍ୟାସ୍ତର ନାରଙ୍ଗୀ ଆକାଶରେ, ତ ଆଉ କେତେବେଳେ ବଗିଚାର ସଦ୍ୟ ପ୍ରସ୍ଫୁଟିତ ପୁଷ୍ପରାଜିରେ। ପ୍ଲାଟୋ କହୁଛନ୍ତି, ସୌନ୍ଦର୍ଯ୍ୟ ସନାତନ ଆଉ ସମ୍ପୂର୍ଣ୍ଣ। ଆମ ଆଖି ଆଗରେ ଯେତେ ସୁନ୍ଦର ଜିନିଷ, ସବୁ ତାର ଅସମ୍ପୂର୍ଣ୍ଣ ଆଉ ଭୌତିକ ପ୍ରତିଫଳନ। ସୌନ୍ଦର୍ଯ୍ୟ ଚିରସ୍ଥାୟୀ, ପ୍ରତିଫଳନ କ୍ଷଣସ୍ଥାୟୀ। ଏହି ନିୟମ ସବୁଠାରେ ପ୍ରୟୋଗ କରିହେବ। ସନାତନ ନ୍ୟାୟର କଦର୍ଯ୍ୟ ପ୍ରତିଫଳନ ସବୁ ଆମ ଆଖି ସାମ୍ନାରେ ହେଉଥିବା ବିଚାର ସବୁ। ସମାନତା ଏକ ଚିରନ୍ତନ ସତ୍ୟ, କିନ୍ତୁ ଆମ ଇହଲୋକରେ କେବେ ବି ପ୍ରକୃତ ସମାନତା ସମ୍ଭବ ନୁହେଁ, କାରଣ ଏହା ପ୍ରତିଫଳନର ସଂସାର। ଏଠି କିଛି ସତ୍ୟ ନୁହେଁ। ପ୍ରତିଫଳନ କେବେ ମଧ୍ୟ ପ୍ରକୃତ ସହିତ ସମାନ ହୋଇପାରିବନି, କେବଳ ଅସମ୍ପୂର୍ଣ୍ଣ ଏବଂ କ୍ଷଣସ୍ଥାୟୀ ଅବସ୍ଥାକୁ ପ୍ରାପ୍ତ ହେବ। ସମ୍ପୂର୍ଣ୍ଣ ଆଉ ସନାତନ ପ୍ରତ୍ୟେକ ସ୍ଥିତିକୁ ପ୍ଲାଟୋ ନାମ ଦେଲେ ଆଇଡିଆସ୍ ଆଉ ଫର୍ମସ୍। ଆଉ ଅସ୍ଥାୟୀ ପ୍ରତିଫଳନ ହେଉଛି ଆମ ବିଶ୍ୱ, ଆମ ଚାରିପାଖର ଦୁନିଆ। ତାହେଲେ ଆମର ଏଇ ଦୁନିଆ ଯାହା ପ୍ରତିକ୍ଷଣ ବଦଳୁଥାଏ, ଯେଉଁଠାରେ କିଛି ସ୍ଥାୟୀ ନୁହେଁ, ଏହା କ'ଣ ସତ୍ୟ? ନା କେବଳ ଏକ ସ୍ୱପ୍ନ, ଏକ ଛାୟା ମାତ୍ର କୌଣସି ଗୋଟିଏ ପ୍ରକୃତ ଦୁନିଆର, ଯେଉଁଠି ସବୁକିଛି ସମ୍ପୂର୍ଣ୍ଣ ଆଉ ଚିରନ୍ତନ? ଆକାଶରେ ଚନ୍ଦ୍ରମା ଆଉ ଆମ ଜଳପାତ୍ରରେ ଚନ୍ଦ୍ରର ପ୍ରତିବିମ୍ବ। ଆମେ ପ୍ରତିବିମ୍ବକୁ ଚନ୍ଦ୍ର କହି ଯେତେ ଆନମନା ହେଲେ ବି ପ୍ରକୃତ ସତ୍ୟ ଯେ ଆକାଶରେ ଅବସ୍ଥିତ, ଏହା କେହି ବି ଉପରକୁ ଦେଖିପାରୁଥିବା ଲୋକ ଅସ୍ୱୀକାର କରିବ ନାହିଁ। କିନ୍ତୁ ଯେ ଆକାଶକୁ ଦେଖିପାରୁନି, ତା ପାଇଁ ସେ ଜଳପାତ୍ରର ପ୍ରତିବିମ୍ବ ହିଁ ଆକାଶ। ପ୍ଲାଟୋ କହୁଛନ୍ତି, ଫର୍ମସ୍ ହିଁ ଦୁନିଆର ସତ୍ୟ, ଆଉ ଆମର ଏଇ ଦୁନିଆ ଅସମ୍ପୂର୍ଣ୍ଣ ପ୍ରତିବିମ୍ବ।
ହଁ, ସତ୍ୟ ପରି ମନେ ହୋଇପାରେ, କିନ୍ତୁ ଜ୍ଞାନୀ ଠିକ୍ ବୁଝିପାରିବ ଯେ ଏସବୁ ମିଥ୍ୟା ବା ଇଲ୍ୟୁଜନ୍ ମାତ୍ର। ଏବେ ବୁଝିବା ଜ୍ଞାନ ଆହରଣର କଥା। ଏମିତି ଏକ ଜଗତ ଯେଉଁଠି ସବୁକିଛି ପରିବର୍ତ୍ତନଶୀଳ, ସେଇଠି ପ୍ରକୃତ ଜ୍ଞାନ ମିଳିବ କେମିତି? ଯାହାକୁ ଆମେ ଆଜି ସତ୍ୟ ବୋଲି ଜାଣିଥିବା ତାହା କାଲି ବଦଳିଯିବ। ଆଜି ଆମେ କହିବା ଏ ଫୁଲଟି ଲାଲ, କାଲି ତାହା ଶୁଖି ଧୂସର ବର୍ଣ୍ଣ ହୋଇଯିବ। ଆଜିର କଥା କାଲି କି ନାହିଁ। ଏଠି ସତ୍ୟର ମାନେ ଆଉ କ'ଣ? ପ୍ଲାଟୋ କହୁଛନ୍ତି ଯାହା ପରିବର୍ତ୍ତନଶୀଳ ତାକୁ ନେଇ ଆମେ ଯାହା ଜ୍ଞାନ ଆହରଣ କରିବା ତାହା କେବଳ ମତାମତ ବା ବିଚାର ହୋଇପାରେ, ସତ୍ୟ ହୋଇପାରେ ନା। କାରଣ ମତାମତ ବା ବିଚାର ପରିବର୍ତ୍ତନୀୟ, ସତ୍ୟ ଅପରିବର୍ତ୍ତନୀୟ। ପ୍ରକୃତ ଜ୍ଞାନ ବା ଏପିଷ୍ଟେମ୍ ମାନେ ଯାହା ସର୍ବଦା ସତ୍ୟ, ତାହା କେବଳ ସେହି ସବୁ ଜିନିଷକୁ ନେଇ ହୋଇପାରିବ ଯାହା ସଦା ଅପରିବର୍ତ୍ତନୀୟ। ଏତିକି ବୁଝିବାରେ ସେମିତି କିଛି ଅସୁବିଧା ନାହିଁ। ଯାହା କେବେ ବଦଳେନି ତାହାର ପ୍ରତ୍ୟେକ ଗୁଣ ଚିରସ୍ଥାୟୀ, ଆଉ ଯାହା ବଦଳେ ତାହାର ଗୁଣ ମଧ୍ୟ ଅହରହ ବଦଳୁଥାଏ। ତେଣୁ ପ୍ଲାଟୋଙ୍କ ଫର୍ମସ୍ ବିଷୟରେ ହିଁ ପ୍ରକୃତ ଜ୍ଞାନ ଆହରଣ ସମ୍ଭବ। ଆଉ ଫର୍ମସକୁ କିଏ ଚିହ୍ନିପାରିବ, କିଏ ଅଧ୍ୟୟନ କରିପାରିବ? କୋଳାହଳର ତ ଜନସାଧାରଣ ନୁହେଁ, କ୍ଷମତାରେ ଅନ୍ଧ ରାଜନେତା ବି ନୁହଁ। ଫର୍ମସର ସଠିକ୍ ରୂପରେ ଅଧ୍ୟୟନ ଜଣେ ଦାର୍ଶନିକ ହିଁ କରିପାରିବ। ଏକ ଜିଜ୍ଞାସୁ ବ୍ୟକ୍ତି ଯିଏ ଇନ୍ଦ୍ରିୟ ବହିର୍ଭୂତ କଥା ଚିନ୍ତା କରିବାକୁ ସକ୍ଷମ, ଯିଏ ଛଦ୍ମ ସଂସାରର ପ୍ରଲୋଭନକୁ ଏଡ଼ାଇ ଦେଇ ଜ୍ଞାନ ପ୍ରାପ୍ତିକୁ ନିଜ ଜୀବନର ଲକ୍ଷ୍ୟ ଭାବେ ଗ୍ରହଣ କରିପାରିବ, ସେ ହିଁ ବୁଝିପାରିବ ଆକାର ତତ୍ତ୍ୱକୁ। ଏବେ ଚିନ୍ତା କର, ସକ୍ରେଟିସ୍ଙ୍କ ମୃତ୍ୟୁ ଶିଷ୍ୟ ପ୍ଲାଟୋଙ୍କ ପାଇଁ ଏକ ଶୋକାକୁଳ ଅଧ୍ୟାୟ ନଥିଲା କେବଳ, ବରଂ ସେହି ଘଟଣା ହିଁ ତାଙ୍କ ଭିତରେ ଜ୍ଞାନାଲୋକ ପ୍ରଜ୍ୱଳିତ କରିବାରେ ସକ୍ଷମ ହୋଇଥିଲା। ସକ୍ରେଟିସ୍ କିଏ? ଦାର୍ଶନିକ। ତାଙ୍କୁ ମୃତ୍ୟୁ ମୁଖକୁ ଠେଲି ଦେଇଥିବା ଲୋକ ଗୁଡ଼ାକ କିଏ? ଇନ୍ଦ୍ରିୟଗ୍ରାହୀ, ଭାବପ୍ରବଣ, କୋଳାହଳପ୍ରିୟ, ଅଚେତନ ଜନତା। ତେଣୁ ଅନ୍ଧାରର ପୂଜକମାନେ ଆଲୋକର ଉପସ୍ଥିତିକୁ ସହ୍ୟ କରିବେ କିପରି? ପ୍ଲାଟୋଙ୍କର ସମ୍ପୂର୍ଣ୍ଣ ଦର୍ଶନ ସେହି ଘଟଣା ପ୍ରତି ତାଙ୍କର ପ୍ରତ୍ୟୁତ୍ତର। ଜ୍ଞାନାଲୋକର ପଥରେ ଆମେ ବିଯାତ୍ରୀ। ଏହି ପଥରେ ତରବର ହେବା ନାହିଁ। ଅନ୍ଧାର ଭିତରୁ ବାହାରି ଆସି ଆଲୋକ ଦେଖିବାକୁ ସୁଯୋଗ ମିଳିଛି ଯଦି ସେହି ସୁଯୋଗର ସଦୁପଯୋଗ କରିବା, ନ ଡରି ବିବ୍ରତ ନ ହୋଇ ଜ୍ଞାନ ଗଙ୍ଗାରେ ଲମ୍ଫ ଦେବା, ବୁଡ଼ ପକାଇବା। ପାଶ୍ଚାତ୍ୟ ଦର୍ଶନ ଆରମ୍ଭ ଏହି ମୁଖ୍ୟ ପ୍ରଶ୍ନରୁ ହୋଇଛି, ଅସ୍ତିତ୍ୱର ଅବସ୍ଥିତି କେଉଁଠି? ଏହା ପୃଥିବୀରେ, ଆକାଶ ଉପରେ, ଅନ୍ୟ ଏକ ଜଗତରେ, କେଉଁଠି? ପ୍ଲାଟୋ କହୁଛନ୍ତି ଅସ୍ତିତ୍ୱର ଉପସ୍ଥିତି ଅନ୍ୟ ଏକ ଦୁନିଆରେ। ଆମ ସାମ୍ନାରେ ତ କେବଳ ସେସବୁର ପ୍ରତିଛବି ମାତ୍ର ବିଦ୍ୟମାନ। ପୁଣି ପରବର୍ତ୍ତୀ ସମୟରେ ପ୍ଲାଟୋଙ୍କ ନିଜ ଶିଷ୍ୟ ଆରିଷ୍ଟଟଲ ବିଦ୍ରୋହ କରି ଉଠିବେ। ନା, ଏଇ ଦୁନିଆ ହିଁ ସତ। ଆକାଶ ଉପରେ ଆମର ଚକ୍ଷୁ ଆଢ଼ୁଆଳରେ ଅନ୍ୟ କୌଣସି ଅଦୃଶ୍ୟ ଜଗତ ନାହିଁ। ଏଇ ଶରୀର, ଏଇ ଜୀବଜନ୍ତୁ, ପାହାଡ଼, ଜଙ୍ଗଲ, ଏଇସବୁ ହିଁ ଅନ୍ତିମ ସତ୍ୟ। କିନ୍ତୁ ସେଇ କାହାଣୀ ପାଇଁ ଏବେ ସମୟ ଅଛି। ବର୍ତ୍ତମାନ ଆମେ ପ୍ଲାଟୋଙ୍କ ଦୁନିଆରେ, ଆଉ ତାଙ୍କ ଦୁନିଆରେ ଦାର୍ଶନିକ ହିଁ ଶ୍ରେଷ୍ଠ। ସେଇ ବ୍ୟକ୍ତି ସାହସ କରି ମିଛ ଦୁନିଆର ଗୁମ୍ଫା ଭିତରୁ ବାହାରକୁ ଉଠି ଆସି ସତ ସୂର୍ଯ୍ୟର ଦର୍ଶନ କରିଛି। ଆଗାମୀ ଅଧ୍ୟାୟରେ ଆମେ ସେ ଗୁମ୍ଫା ମଧ୍ୟରେ ପ୍ରବେଶ କରିବା, ଆଉ ସେ ଅନ୍ଧାର ଗହ୍ୱର ଭିତରୁ ଉଠି ଆସି ଜଣକୁ ସୂର୍ଯ୍ୟ କିରଣକୁ ସାମ୍ନା କରିବା ବି ଦେଖିବା। ପ୍ଲାଟୋ ଆମକୁ ଦୁଇଟା ଦୁନିଆ କଥା ତ କହିଦେଲେ, କିନ୍ତୁ ଆମେ କେମିତି ଜାଣିବା ଯେ ଫର୍ମସରେ ଗୋଟେ ଦୁନିଆ ଅଛି ଯଦି ଆମେ ତାକୁ ଦେଖିପାରିବା ନାହିଁ? ସେ ତ ଆମ ଦୁନିଆ ଠାରୁ ବାହାରେ ଅନ୍ୟ ଏକ ଜଗତ। ତେବେ ତାହା ଆମର ଜ୍ଞାନ ପରିସରକୁ ଆସିବ କିପରି? ପ୍ଲାଟୋଙ୍କ ଉତ୍ତର କୌତୂହଳଜନକ। ସେ କୁହନ୍ତି, ଆମେ ସବୁ ନିଜ ଜନ୍ମ ପୂର୍ବରୁ ସେହି ସତ୍ୟ ଜଗତରେ ହିଁ ଥିଲେ। ଫର୍ମସ ବିଷୟରେ ଜ୍ଞାନ ଆହରଣ ପ୍ରକୃତରେ କେବଳ ନିଜର ପୁରୁଣା ଦୁନିଆକୁ ମନେ ପକାଇବା। କିଛି ନୂଆ କଥା ନାହିଁ ଏଥିରେ। ସେଥିପାଇଁ ଶିଶୁଟିଏ ଜନ୍ମ ହେଲେ ତାକୁ ସୌନ୍ଦର୍ଯ୍ୟରେ ଶିକ୍ଷା ଦେବାକୁ ପଡ଼େନି। ନାମ ଦେବା ପୂର୍ବରୁ ସେ ଆକାରକୁ ଚିହ୍ନିବା ଆରମ୍ଭ କରେ। ସୁସ୍ୱାଦୁ ଖାଦ୍ୟକୁ ପସନ୍ଦ କରେ, କାରଣ ପରଫେକ୍ଟ ଫର୍ମସର ଧାରଣା ତା ମନରେ ଜନ୍ମ ପୂର୍ବରୁ ନିହିତ ଅଛି। ଏଇ ସବୁକିଛି ବୁଝାଇବା ପାଇଁ ସେ ଆମକୁ ଏକ ରହସ୍ୟମୟ ଗୁମ୍ଫା ଭିତରକୁ ନେଇଯାଆନ୍ତି। ଆଉ ପରବର୍ତ୍ତୀ ଅଧ୍ୟାୟରେ ଆମେ ସେଇ ଦୁନିଆ ଭିତରକୁ ପ୍ରବେଶ କରିବା।